ସୁପ୍ରଭାତ ପିଲାମାନେ ଆଜିର ଅଧିବେଶନକୁ ସ୍ୱାଗତ ଆଜି ଆମେ ମହରମ ପର୍ବ ବିଷୟରେ ରଚନାଟିଏ ଲେଖିବା ମହରମ ପର୍ବ ମହରମ ମୁସଲମାନମାନଙ୍କର ଏକ ପ୍ରମୁଖ ପର୍ବ ଅଟେ ଏହା ଏକ ଶୋକ ସ୍ମୃତିର ପର୍ବ ଅଟେ ସିହା ମୁସଲମାନମାନେ ଏହି ପର୍ବଟିକୁ ଅତ୍ୟନ୍ତ ଆନ୍ତରିକତା ଓ ନିଷ୍ଠାର ସହ ପାଳନ କରିଥାନ୍ତି ହଜରତ ମହମ୍ମଦ ଇସଲାମ ଧର୍ମର ପ୍ରତିଷ୍ଠାତା ଅଟନ୍ତି ତାଙ୍କ ପରେ ତାଙ୍କ ନାତି ହୁସେନ ଇସଲାମ ଧର୍ମର ଧର୍ମଗୁରୁ ହୋଇଥିଲେ ହୁସେନ ଜଣେ ଉତ୍ତମ ସ୍ୱଭାବର ବ୍ୟକ୍ତି ଥିଲେ ମାତ୍ର କେତେକ ଖଳ ପ୍ରକୃତିର ଲୋକ ଇର୍ଷାନ୍ୱିତ ହୋଇ ତାଙ୍କୁ ହତ୍ୟା କରିଥିଲେ ଏହି ଘଟଣା ମୁସଲମାନମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଓ ଯନ୍ତ୍ରଣାଦାୟକ ଥିଲା ତେଣୁ ସେମାନେ ଖଲିଫା ହୁସେନଙ୍କ ପ୍ରତି ଥିବା ସମ୍ମାନ ଓ ଅନୁରାଗ ପ୍ରଦର୍ଶନ ପୂର୍ବକ ସ୍ୱାର୍ତ୍ତ ଭାବରେ ଏହି ଦିନଟିକୁ ଶୋକର ପର୍ବ ଭାବେ ପାଳନ କରନ୍ତି ଏହି ପର୍ବ ଦଶ ଦିନ ବ୍ୟାପୀ ଚାଲେ ଧର୍ମାତ୍ମା ହୁସେନଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ସେମାନେ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରନ୍ତି ତାଜିଆ ଶୋଭାଯାତ୍ରା ମହରମ ପର୍ବର ବୈଶିଷ୍ଟ୍ୟ ଅଟେ ଧର୍ମଗୁରୁ ହୁସେନଙ୍କ କବର ଉପରେ ଏକ ସ୍ମୃତିସୌଧ ନିର୍ମିତ ହୋଇଛି ସେହି ସୌଧର ପ୍ରତୀକ ସ୍ୱରୂପ ସେମାନେ ତାଜିଆ ନିର୍ମାଣ କରନ୍ତି ପର୍ବର ଶେଷ ଦିନ ସମସ୍ତେ ଏକତ୍ର ହୋଇ ତାଜିଆ ଗୁଡ଼ିକୁ ଶୋଭାଯାତ୍ରାରେ ନେଇ ସାହି ଓ ନଗର ସବୁ ପରିକ୍ରମା କରନ୍ତି କିଛି ଲୋକ ତାଜିଆ ଆଗରେ ଛୁରୀ ତରବାରୀ ଓ ବାଡ଼ି ଚାଳନାର କୌଶଳ ଦେଖାନ୍ତି ଏହି କୌଶଳ ସବୁ ବିପଦପୂର୍ଣ୍ଣ ଅଟେ ତଥାପି କିଛି ଲୋକ ଏହାକୁ ଅତ୍ୟନ୍ତ ସତର୍କତାର ସହ ପ୍ରଦର୍ଶନ କରନ୍ତି ଖେଳ ପ୍ରଦର୍ଶନ ସମୟରେ ଦୁର୍ଘଟଣାଗ୍ରସ୍ତ ହେଲେ ମଧ୍ୟ ସେମାନେ ଏହାକୁ ଆଲ୍ଲାଙ୍କର ଆଶୀର୍ବାଦ ବୋଲି ଭାବନ୍ତି ମହରମ ପର୍ବ ଆନନ୍ଦର ପର୍ବ ନହେଲେ ମଧ୍ୟ ଧର୍ମଗୁରୁ ହୁସେନଙ୍କୁ ମନେ ପକାଇ ତାଙ୍କ ପ୍ରତି ଥିବା ଭକ୍ତି ଓ ଶ୍ରଦ୍ଧାର ପ୍ରମାଣ ପରିପ୍ରକାଶ କରେ ଏହି ପର୍ବ ସେମାନଙ୍କର ପରସ୍ପର ପ୍ରତି ସହଯୋଗ ଆନ୍ତରିକତା ଓ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ମନୋଭାବକୁ ଦୃଢ଼ୀଭୂତ କରିଥାଏ ମହରମ ପର୍ବ ମଣିଷ ସମାଜକୁ ଦରଦି ମନୋଭାବ ଏକତା ଓ ଭ୍ରାତୃଭାବର ଆଦର୍ଶ ଶିଖାଇଥାଏ ଆଜିର ଅଧିବେଶନ ଏତିକିରେ ସମାପ୍ତ କରୁଅଛି ଧନ୍ୟବାଦ